ଭାଇ ମୁଁ ପ୍ରଥମରୁ ବି କହିଛି ଯେ ଆମର ଷ୍ଟେଟ ଲେବୁଲ ଯେତିକ ଏଜେନ୍ସି ଅଛି, କାହିଁକି ନା ଯେହେତୁ ଏଇଟା ସମ୍ବେଦନଶୀଳ ଘଟଣା, ଆମେ ମାନେ ଅବିଶ୍ୱାସ କରୁନାହୁଁ ଯେ ସବୁ ଏଜେନ୍ସିକୁ ବାଜ୍ୟାପ୍ତି କରାଯାଉ। ଆସଲେ ଯେହେତୁ ପରୀ ଘଟଣାଟା ଏଇଟା କୋଣ ଅନୁକୋଣର ଗୋଟେ ସମ୍ବେଦନ ଘଟଣା, ଏଇଟା ଅନେକ ପରୀକୁ ନ୍ୟାୟ ଦେବ। ତେଣୁକରି ଆମର ମୋର ତରଫରୁ ପ୍ରଥମେ ଡିମାଣ୍ଡ ଥିଲା ଯେ ଏଇଟାକୁ ସିବିଆଇକୁ ଦିଆଯାଉ, ଆଉ ଯଦିଓ ଏସଆଇଟି କରୁଛି ସେ କାହାକୁ ନେଇକି କରିବ, ଯେମିତିକି ଏଇ ପୋଲିସ ଅଫିସରକୁ ନେଇକି କରିବ। ତେଣୁକରି ଏଇ ପୋଲିସ ଅଫିସର ତ ବାଟଗଣା କରିଥିଲା ନା, ତା ପୂର୍ବରୁ ମୁଁ ଗୋଟେ ଅନୁରୋଧ କରିବି, ଯଦି ଏ ତଦନ୍ତ କରୁଛନ୍ତି ତାହେଲେ ଏଇ ଯୋଉ ଲୋକାଲ ଆଇପିଏସ୍ ଅଛନ୍ତି, ଆଇଆଇସି ଅଛନ୍ତି, ଏସ୍ଡିପିଓ ଅଛନ୍ତି, ଏମାନଙ୍କୁ ପ୍ରଥମେ ସସ୍ପେଣ୍ଡ କରାଯାଉ, ନହେଲେ ଏମାନେ ଯଦି ଏଠି ରହିବେ ପୁଣି ବାଟମଣା କରିବେ। କାହିଁକି ନା ସେମାନେ ଯେ ଆସିବେ ଟିମ୍, ଏମାନଙ୍କର ଗାଇଡିଆନ୍ସରେ ଇନଭେଷ୍ଟିଗେସନ କରିବେ, ତ ଗାଇଡିଆନ୍ସରେ ଇନଭେଷ୍ଟିଗେସନ କରିବେ ମାନେ ବାଟମଣା ହବାଟା ସୁନିଶ୍ଚିତ। ଆଉ ଯେମିତି ଭାଇ କହୁଥିଲେ ଯେ ଏଭିଡେନ୍ସ ଡାଇରେକ୍ଟ ଏଭିଡେନ୍ସ ହଉ କି ଇନଡାଇରେକ୍ଟ ଏଭିଡେନ୍ସ, ସେ ଏଭିଡେନ୍ସକୁ ଟିମ୍ ଚାହିଁଲେ ବାହାର କରିପାରିବ। ବେଶୀ ବି ଦିନ ହେଇନି, ଯାହା ବି ହେଇଛି ତାକୁ ପୁଣି ତର୍ଜମା କରୁ, ଗ୍ରାଉଣ୍ଡକୁ ଆସୁ, ସମସ୍ତଙ୍କୁ ଇନକ୍ୱାରୀକୁ ନଉ, ତାହେଲେ ହବ। କିନ୍ତୁ ମୋର ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ ରହିବ ଯେ ପ୍ରଥମେ ଏ ଯୋଉ ଅଛନ୍ତି ଅଫିସର ସମସ୍ତଙ୍କୁ ଆଗ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନ୍ୟୁ ଏମ୍ପ୍ଲୟିଙ୍କ ଦ୍ୱାରା ଏଇଟା ଯଦି କରାଯିବ, ନତୁବା ସିବିଆଇକୁ ଦିଆଯାଉ, ନିରପେକ୍ଷ ତଦନ୍ତ ହବ, ଆଉ ପରି ନିଶ୍ଚିନ୍ତ ନ୍ୟାୟ ପାଇବେ। ନିହାତି ସୌମ୍ୟରଞ୍ଜନ, ଏଇଠି ବଡ଼ କଥା ଆସୁଛି ଯେ ଯୋଉ ରିପୋର୍ଟ ଦେଇଛନ୍ତି ଡକ୍ଟର ଯେ ସେଠି ରେପ୍ ହେଇଛି କି ମର୍ଡ଼ରର କଜ୍ କ'ଣ ଜାଣି ହେବନି, ତାହେଲେ ଆମର ଯୋଉ ଏସ୍ଆଇଟି ଟିମ୍ ସେମାନେ ଏତେ ଟେକ୍ନିକାଲି ଆଡଭାନ୍ସ ଯେ ସେମାନେ କରିପାରିବେ, ଏ ଭରସା ପାଉଛି? କାହିଁକି ନା ସେମାନେ ଏକ୍ସପର୍ଟ ମାନଙ୍କୁ ଆଣିବେ, ତ କୋଉ ଏକ୍ସପର୍ଟକୁ ଆଣିବେ, କେତେ ଦିନ ନେବେ, ଏମାନଙ୍କର କିଛି ଟାଇମ ଫ୍ରେମ୍ ନାହିଁ, ସେଇଟା ତ ଗୋଟେ ବଡ଼ ଜିନିଷ। କାହିଁକି ନା କେତେ ଦିନ ଲମ୍ବା ଲଢେଇ ଇଏ ଲାଗିବ, ଆଉ କେତେ ଦିନ ପରେ ଇଏ ନ୍ୟାୟ ପାଇବ? ବର୍ତ୍ତମାନ ଆପଣମାନେ ଜାଣୁଥିବେ ଘଟଣାକୁ ପୁରା ମାନେ ଅଲଗା ଦିଗ ଆଡକୁ ନେବା ପାଇଁ ମାନେ ପ୍ରୟାସ ଚାଲିଛି। ତେଣୁକରି ଗୋଟିଏ ଅନୁରୋଧ ରହିବ ସମସ୍ତଙ୍କୁ ଯେ ସିବିଆଇକୁ ତୁରନ୍ତ ଦିଆଯାଉ, ଆଉ ଘଟଣାର ତର୍ଜମା ପାଇଁ ମଧ୍ୟ କେନ୍ଦ୍ର ସରକାର ତାଙ୍କ ହାତକୁ ନିଅନ୍ତୁ, ଆଉ ଯେମିତି ପୁରୁଣା କେସ୍ ଗୁଡା ପଡିଛି ସେମିତି ପୁରୁଣା ମାନେ ଅଧିକ ଦିନ ନ ନେଇ ତୁରନ୍ତ ସେଇ କେସ୍ଟାକୁ ତର୍ଜମା କରି ନ୍ୟାୟ ପ୍ରଦାନ କଲେ ବହୁତ ଭଲ ହବ। ମନ୍ତ୍ରୀ ଅରୁଣ ସାହୁ ବି ତଦନ୍ତ ପରିସରକୁ ଆସନ୍ତୁ। ସୌମ୍ୟରଞ୍ଜନ, ସମସ୍ତେ ଆସିବା ଦରକାର, ମାନେ ଖାଲି ସିଏ ବି ନୁହଁ, ସମସ୍ତଙ୍କୁ ଇନକ୍ୱାରୀକୁ ଅଣାଯାଉ, ଯୋଉମାନେ ବି ଅଛନ୍ତି, କାହିଁକି ନା ଇନକ୍ୱାରୀକୁ ସମସ୍ତେ ଆସିଲେ ଏଇଟା ଯେହେତୁ ଇନକ୍ୱାରୀକୁ ଆସିଗଲେ ମାନେ ନୁହଁ ଯେ ସମସ୍ତେ ଦୋଷୀ, ଦୋଷୀ ତ ସାବ୍ୟସ୍ତ ହେବେ ଯେତେବେଳେ ପ୍ରମାଣ ମିଳିବ, ତ ଇନକ୍ୱାରୀକୁ ସମସ୍ତେ ଆସିବା ଦରକାର, ତ ଇନକ୍ୱାରୀକୁ ଆସିଲେ ହିଁ ସମସ୍ତେ ଜଣାପଡ଼ିବ। ଆଉ ତା ସହିତ ମୁଁ ଗୋଟିଏ ଜିନିଷ କହି ରଖିବି, ଯଦି ଏଇ ଯୋଉ ଆଇଆଇସି ଅଛନ୍ତି, ଆଇପିଏସ୍ ଅଛନ୍ତି, କିମ୍ବା ଆମର ମନ୍ତ୍ରୀ ଅରୁଣ ସାହୁ ହୁଅନ୍ତୁ କି ବାବୁଲ ନାୟକ ହଉ, ସେମାନଙ୍କର ଫୋନ କଲ୍ ରେକର୍ଡିଂ ଆଗ ଯାଞ୍ଚ କରାଯାଉ, ଯାହାକି ପୋଲିସ କରିପାରିବ, ଯାହାକି ଏଇ ଯୋଉ ତଦନ୍ତ ଅଧିକାରୀ ସେମାନେ ନ କରିପାରନ୍ତି, କାହିଁକି ନା ଯେହେତୁ ସେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି।